ସୂଚନା ଏବଂ ମନୋରଞ୍ଜନର ଅଭିନବ କାର୍ଯ୍ୟକ୍ରମ କଳିକାର ଆଉ ଏକ ନୂତନ ଅଧ୍ୟାୟକୁ ତମମାନଙ୍କୁ ସ୍ୱାଗତ। ପିଲେ, ତମେମାନେ ତ କେତେ ପ୍ରକାର ଜୀବଜନ୍ତୁ କୀଟପତଙ୍ଗ ଦେଖୁଛ, ସେଇ ଭିତରୁ ଗୋଟିଏ ଛୋଟିଆ ଜୀବ, ନା ତାର ପିମ୍ପୁଡ଼ି। କିନ୍ତୁ ପିଲାଏ, ଛୋଟ ହେଲେ ବି କେତେ ବଡ଼ ବଡ଼ ଶିକ୍ଷା ସିଏ ଆମକୁ ଦିଏ। ସବୁବେଳେ ଦେଖିବ ଧାଡ଼ି ବାନ୍ଧିକରି ଯାଉଥାଏ, ବର୍ଷ ସାରା ପାଇଁ ଆଉ ତାର ଭବିଷ୍ୟତ ପାଇଁ ସିଏ ଖାଦ୍ୟ ସଞ୍ଚୟ କରି ରଖେ। ଏତେ ଛୋଟ ଜୀବଟିଏ ହେଲେ ବି ସେମାନେ ଆମକୁ ଶୃଙ୍ଖଳା ଜ୍ଞାନ ଦିଅନ୍ତି। ଜୀବଜନ୍ତୁ ହେଲେ ବି ଭଗବାନ ସେମାନଙ୍କୁ ବୁଦ୍ଧି ଦେଇଛନ୍ତି, ତେଣୁ କାହାକୁ କେବେ ଛୋଟ ଭାବିବନି ରେ ପିଲାଏ। ଚାଲ ତେବେ ଜାଣିବା ଆଜି ଏହି ମହାନ କୀଟ ପିମ୍ପୁଡ଼ି ବିଷୟରେ କିଛି। କାର୍ଯ୍ୟକ୍ରମ ଆରମ୍ଭ କରିବା ବକ୍ତୃତା ପ୍ରତିଯୋଗିତାରୁ। ଆମ ସହିତ ଆଜି ଅଛନ୍ତି ଶିଶୁ ଭାରତୀ ଉଚ୍ଚ ବିଦ୍ୟାଳୟ ତଳ ତେଲେଙ୍ଗା ବଜାର କଟକର ନବମ ଶ୍ରେଣୀର ଛାତ୍ରୀ ଶୁଭସ୍ମିତା ଚୈନୀ ଏବଂ ଦଶମ ଶ୍ରେଣୀର ଛାତ୍ରୀ ନମ୍ରତା ମାଇତି ଏବଂ ମୃଣ୍ମୟୀ ପ୍ରାମାଲିକ। ପ୍ରଥମେ କହିବେ ଶୁଭସ୍ମିତା ଚୈନୀ। ପିମ୍ପୁଡ଼ି ଏକ କ୍ଷୁଦ୍ରତମ ଅଥଚ ଦ୍ରୁତଗାମୀ କୀଟ। ଏହା ଏକ ସାମାଜିକ କୀଟ ମଧ୍ୟ, ଯିଏ ଉପନିବେଶ ବା କଲୋନୀ ତିଆରି କରି ବସବାସ କରିଥାନ୍ତି। ଆଣ୍ଟାର୍କଟିକା ବ୍ୟତୀତ ପୃଥିବୀର କୋଣ ଅନୁକୋଣରେ ପିମ୍ପୁଡ଼ି ଦେଖିବାକୁ ମିଳନ୍ତି। ପିମ୍ପୁଡ଼ି ଏହାର ଆକାର ଅନୁଯାୟୀ ଦୁନିଆର ସବୁଠାରୁ ଶକ୍ତିଶାଳୀ କୀଟ, ଯିଏ ନିଜ ଶରୀର ଓଜନର ପ୍ରାୟ 50 ଗୁଣ ଅଧିକ ଓଜନର ବସ୍ତୁ ବହନ କରିପାରେ। ଦୁନିଆର ସବୁଠାରୁ ଆକ୍ରମଣାତ୍ମକ ପିମ୍ପୁଡ଼ି ବୁଲ୍ଡଗ୍ ପ୍ରଜାତିର ହୋଇଥାଏ, ଯାହାର ଦୃଷ୍ଟିଶକ୍ତି ପ୍ରଖର ଏବଂ ଦଂଶନ ବିଷାକ୍ତ। ପିମ୍ପୁଡ଼ିମାନଙ୍କ କଲୋନୀରେ ମୁଖ୍ୟତଃ ତିନି ପ୍ରକାରର ପିମ୍ପୁଡ଼ି ଦେଖିବାକୁ ମିଳନ୍ତି, ରାଣୀ ପିମ୍ପୁଡ଼ି, ଶ୍ରମିକ ପିମ୍ପୁଡ଼ି ଓ ସୈନିକ ପିମ୍ପୁଡ଼ି। ରାଣୀ ପିମ୍ପୁଡ଼ିମାନେ କେବଳ ଅଣ୍ଡା ଦେଇଥାନ୍ତି, ଶ୍ରମିକ ପିମ୍ପୁଡ଼ି ସେହି ଅଣ୍ଡା ବା ଲାଭାକୁ ଖାଇବାକୁ ଦେବା ଏବଂ କଲୋନୀରୁ ଆବର୍ଜନା ବାହାର କରିବା କାର୍ଯ୍ୟ କରିଥାନ୍ତି, ଓ ସୈନିକ ପିମ୍ପୁଡ଼ିମାନେ ବହୁତ ଶକ୍ତିଶାଳୀ ହୋଇଥାନ୍ତି, ଯିଏ କଲୋନୀକୁ ଶିକାରୀ ବା ଶତ୍ରୁମାନଙ୍କ ଠାରୁ ରକ୍ଷା କରନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏ ସମସ୍ତ ପ୍ରକାର ପିମ୍ପୁଡ଼ି ମହିଳା ହୋଇଥାନ୍ତି। ରାଣୀ ପିମ୍ପୁଡ଼ିର ଜୀବନଚକ୍ର 30 ବର୍ଷ ବୋଲି ବିଶ୍ୱାସ କରାଯାଏ। ସୈନିକ ପିମ୍ପୁଡ଼ିମାନେ ଅନ୍ୟ କଲୋନୀ ବା ଉପନିବେଶରୁ ଅଣ୍ଡା ଚୋରି କରିଥାନ୍ତି। ସେହି ଅଣ୍ଡାରୁ ପିମ୍ପୁଡ଼ି ବାହାରିବା ପରେ ତାକୁ ନିଜର କ୍ରୀତଦାସ ଭାବରେ ବ୍ୟବହାର କରିଥାନ୍ତି। ପିମ୍ପୁଡ଼ିମାନଙ୍କର ଶ୍ରବଣ, ସ୍ପର୍ଶ ଏବଂ ଗନ୍ଧ ବାରିପାରିବାର ଇନ୍ଦ୍ରିୟମାନ ଅଛି। ପିମ୍ପୁଡ଼ିମାନଙ୍କର କାନ ନଥାଏ, କିନ୍ତୁ ସେମାନେ ନିଜର ଆଣ୍ଟେନା ଦ୍ୱାରା ଭୂମିରେ କମ୍ପନ ଅନୁଭବ କରି ଶବ୍ଦର ତରଙ୍ଗ ଅନୁଭବ କରିଥାନ୍ତି। ପ୍ରତ୍ୟେକ କଲୋନୀର ନିଜସ୍ୱ ସୁଗନ୍ଧ ଥାଏ, ଯାହାଦ୍ୱାରା ସେମାନେ ଶତ୍ରୁକୁ ସଠିକ୍ ଭାବରେ ଚିହ୍ନଟ କରିପାରନ୍ତି। ପିମ୍ପୁଡ଼ିମାନଙ୍କ ଶରୀରରେ ଛିଦ୍ର ଏବଂ ସ୍ନାୟୁକୋଷ ରହିଥାଏ, ଯାହା ସେମାନଙ୍କୁ ସ୍ପର୍ଶ ଅନୁଭବ କରିବାରେ ସାହାଯ୍ୟ କରେ। ରିସର୍ଚ୍ଚରୁ ଏହା ଜଣାପଡ଼େ ଯେ ପିମ୍ପୁଡ଼ି ହେଉଛି ସବୁଠୁ ବୁଦ୍ଧିମାନ କୀଟ, କାରଣ ଏହାର ମସ୍ତିଷ୍କରେ 25,000 କୋଷ ଅଛି। ପିମ୍ପୁଡ଼ିମାନଙ୍କର ଦୁଇଟି ପାକସ୍ଥଳୀ ଅଛି, ଗୋଟିଏ ନିଜର ଖାଦ୍ୟ ପାଇଁ ଏବଂ ଅନ୍ୟଟି ଖାଦ୍ୟ ସଞ୍ଚୟ ପାଇଁ। ପିମ୍ପୁଡ଼ିମାନେ ପହଁରି ପାରନ୍ତି ମଧ୍ୟ, ସେମାନଙ୍କ ଠାରେ ଜଳ ମଧ୍ୟରେ 24 ଘଣ୍ଟା ରହିବାର କ୍ଷମତା ଅଛି। ସେମାନେ ଅତର୍କିତ ବନ୍ୟାରୁ ମଧ୍ୟ ନିଜକୁ ରକ୍ଷା କରିପାରନ୍ତି। ପକ୍ଷୀମାନେ ପ୍ରାୟତଃ କଳା ପିମ୍ପୁଡ଼ିମାନଙ୍କୁ ଅଧିକ ପସନ୍ଦ କରିଥାନ୍ତି ଏବଂ ସେମାନଙ୍କୁ ନିଜ ଡେଣାରେ ରହିବାକୁ ସ୍ଥାନ ଦେଇଥାନ୍ତି, କାରଣ ସେହି କଳା ପିମ୍ପୁଡ଼ିମାନଙ୍କ ଠାରୁ ଏକ ସ୍ୱତନ୍ତ୍ର ପ୍ରକାରର ଫର୍ମିକ୍ ଏସିଡ୍ ନିର୍ଗତ ହୁଏ, ଯାହା ପକ୍ଷୀମାନଙ୍କ ଡେଣାକୁ ଆକ୍ରମଣ କରୁଥିବା ପାରାସାଇଟ୍ମାନଙ୍କ ଠାରୁ ସେମାନଙ୍କୁ ରକ୍ଷା କରିଥାଏ। ଏହା ବିଶ୍ୱାସ କରାଯାଏ ଯେ ପିମ୍ପୁଡ଼ିମାନେ ଡାଇନୋସରମାନଙ୍କ ସମୟରୁ ପୃଥିବୀରେ ଆବିର୍ଭୂତ ହୋଇଛନ୍ତି। ପ୍ରାୟ 130 ନିୟୁତ ବର୍ଷ ପୂର୍ବରୁ ପୃଥିବୀ ପୃଷ୍ଠରେ ପିମ୍ପୁଡ଼ିମାନଙ୍କର ଜୀବନଧାରଣ ବିଶ୍ୱାସ କରାଯାଏ। ଏସବୁ ପରେ ମଧ୍ୟ ଗୋଟିଏ ବହୁତ ବଡ଼ କଥା ହେଲା ଯେ ପିମ୍ପୁଡ଼ିମାନେ କେତେ ପ୍ରକାର କବକଜନିତ ରୋଗର ବାହକ ହୋଇଥାନ୍ତି, ଯେପରି ଇକୋଲାଇ, ସାଲମୋନେଲା ଓ ଷ୍ଟେପ୍ଟୋକୋକସ୍। ଧନ୍ୟବାଦ, ନମସ୍କାର। ଏବେ କହିବେ ନମ୍ରତା ମାଇତି। ପିମ୍ପୁଡ଼ି, ଏହି ନାଁଟି ଆପଣମାନେ ନିଶ୍ଚିତ ଶୁଣିଥିବେ ଏବଂ ଆପଣଙ୍କ ଆଖପାଖରେ ଦେଖି ମଧ୍ୟ ଥିବେ, କିନ୍ତୁ ଆପଣମାନେ ଗୋଟିଏ କଥା ଜାଣିଛନ୍ତି କି? ଦୁନିଆରେ ମଣିଷ ଜନ୍ମ ହେବା ଆଗରୁ ପିମ୍ପୁଡ଼ିମାନେ ଜନ୍ମ ନେଇଛନ୍ତି। ପିମ୍ପୁଡ଼ି ହେଉଛି ଦୁନିଆର ସବୁଠାରୁ କ୍ଷୁଦ୍ର ପ୍ରଜାତିର ପ୍ରାଣୀ, ସମଗ୍ର ବିଶ୍ୱର ସବୁ ସ୍ଥାନରେ ଦେଖାଯାଏ। ଯେପରି ମଣିଷ ତାର ପରିବାର ସହିତ ଜୀବନଯାପନ କରେ, ପିମ୍ପୁଡ଼ିମାନେ ମଧ୍ୟ ଏକ କଲୋନୀ କରି ନିଜ ପରିବାର ସହ ଜୀବନଯାପନ କରନ୍ତି। ଅନ୍ୟମାନେ ବିପଦ ବେଳେ ବ୍ୟସ୍ତ ବିବ୍ରତ ହେଉଥିବା ସମୟରେ ପିମ୍ପୁଡ଼ିମାନେ କୌଣସି ଚିନ୍ତା ନ କରି ସୁରକ୍ଷାର ସହିତ ନିଜ ଘରେ ବାସ କରନ୍ତି, କାରଣ ସେମାନେ ସବୁ ବିପଦରୁ ରକ୍ଷା ପାଇବା ପାଇଁ ପୂର୍ବରୁ ପ୍ରସ୍ତୁତି କରିଥାନ୍ତି। ପିମ୍ପୁଡ଼ିମାନେ ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ଯେତେ କଷ୍ଟ ହେଲେ ମଧ୍ୟ ଶେଷ ପର୍ଯ୍ୟନ୍ତ କରିଥାନ୍ତି।
ଏମାନେ ଆମ ସମସ୍ତଙ୍କୁ ଏହି ଶିକ୍ଷା ଦିଅନ୍ତି ଯେ ଜୀବନରେ ଯେତେ କଷ୍ଟ ବାଧା ବିପତ୍ତି ଆସିଲେ ମଧ୍ୟ ନିଜ କର୍ତ୍ତବ୍ୟରୁ କେବେ ବି ଓହରିବା ଉଚିତ ନୁହେଁ। ପିମ୍ପୁଡ଼ିମାନଙ୍କଠାରୁ ପାଉଥିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଶିକ୍ଷାଟି ହେଉଛି ସେମାନେ ସବୁବେଳେ ଧାଡ଼ି ହୋଇ ଏକତାର ସହିତ ସମସ୍ତ କାର୍ଯ୍ୟ କରିଥାନ୍ତି। ଏଥିରୁ ଆମେ ଏକତା ହିଁ ବଳର ଶିକ୍ଷା ପାଇଥାଉ। ଇଂରେଜୀରେ ମୁଁ ଗୋଟିଏ ଛୋଟ ବାକ୍ୟଟି କହିବାକୁ ଚାହିଁବି, ଆଣ୍ଡସ୍ ଆର୍ ଷ୍ଟ୍ରଙ୍ଗର ଆଣ୍ଡ ହାର୍ଡ ୱାର୍କିଂ। କାରଣ ଆପଣମାନେ ଦେଖିଥିବେ ପିମ୍ପୁଡ଼ିମାନେ ନିଜ ଓଜନରୁ ଅଧିକ ଓଜନକୁ ଉଠାଇ ଚାଲିଥାନ୍ତି। ନିଜଠାରୁ ବଡ଼ ଜିନିଷକୁ ଦେଖି ସେ ଡରି ନଯାଇ ଯେତେ କଷ୍ଟ ହେଲେ ମଧ୍ୟ ସେହି ବସ୍ତୁକୁ ଉଠାଇଥାନ୍ତି। ଅସୀମ ଶକ୍ତି ନଥାଏ, କିନ୍ତୁ ଥାଏ ମନର ବଳ ଓ ଆତ୍ମବିଶ୍ୱାସ। ତେବେ ଆମେ ଯଦି ଏହି ମନର ବଳ ଓ ଆତ୍ମବିଶ୍ୱାସକୁ ସୁଦୃଢ଼ କରିବା, ତେବେ ଆମେ ମଧ୍ୟ ଯେକୌଣସି କାର୍ଯ୍ୟକୁ ଆୟତ୍ତ କରିପାରିବା। ପିମ୍ପୁଡ଼ିମାନେ ଆମକୁ ଏକ ବିଶେଷ ଶିକ୍ଷା ଦେଇଥାନ୍ତି, ଯାହା ଆମ ଜୀବନରେ ପ୍ରତି ମୁହୂର୍ତ୍ତରେ ଖୁବ୍ ଆବଶ୍ୟକ। ତାହା ହେଉଛି ଇଗ୍ନୋର ଲିଟିଲ ଡାଇଭର୍ସନ୍। ମୁଁ ଜାଣିଛି ଆପଣମାନେ ଛୋଟବେଳେ ଏହି କାର୍ଯ୍ୟଟି ନିଶ୍ଚିତ କରିଥିବେ, ମୁଁ ମଧ୍ୟ କରିଛି। ତାହା ହେଉଛି ଯେତେବେଳେ କୌଣସି ପିମ୍ପୁଡ଼ି ଚାଲୁଥାଏ ତାହା ଆଗରେ ଆଙ୍ଗୁଠି ରଖିଲେ କ'ଣ ହୋଇଥାଏ କେବେ ଲକ୍ଷ୍ୟ କରିଛନ୍ତି କି? ସେ ରହିଯାଏ, ପଛକୁ ନ ଫେରି ଆଙ୍ଗୁଠି ପାଖ ଦେଇ ନିଜ ରାସ୍ତାରେ ପୁନର୍ବାର ଚାଲିଯାଏ। ଏପରି ବାରମ୍ବାର କଲେ ମଧ୍ୟ ସେ ଆଙ୍ଗୁଠି ଉପରେ ଦେଇ ଯାଇନଥାଏ ଏବଂ ପଛକୁ ମଧ୍ୟ ଫେରିନଥାଏ। ଏଥିରୁ ଶିକ୍ଷା ମିଳେ ଯେ ନିଜର ଲକ୍ଷ୍ୟକୁ ପୂରଣ କରିବାକୁ ହେଲେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ପଛକୁ ନ ଫେରି କିମ୍ବା ନ ରହିଯାଇ ଆଗକୁ ବଢ଼ିବା ଉଚିତ। ଆପଣମାନେ ଭାବନ୍ତୁ ତ, ଏହି ଛୋଟ ପ୍ରାଣୀ ଆମକୁ କେତେ ଶିକ୍ଷା ଦେଇଥାଏ। ଏହି ଶିକ୍ଷାକୁ ଯଦି ଆମେ ଆମ ଜୀବନରେ ଅବଲମ୍ବନ କରିବା, ତେବେ ଆମ ଜୀବନ ଅତ୍ୟନ୍ତ ସୁନ୍ଦର ଓ ନିଷ୍ଠାପନ୍ନ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର। ଶେଷରେ କହିବେ ମୃଣ୍ମୟୀ ପ୍ରାମାଲିକ। ପିମ୍ପୁଡ଼ି ଏକ କ୍ଷୁଦ୍ର ପ୍ରଜାତିର ଜୀବ, କ୍ଷୁଦ୍ର ହେଲେ ମଧ୍ୟ ତାର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଅନୁମାନ କରାଯାଇପାରେ ଯେ ଜଣେ ବ୍ୟକ୍ତିଙ୍କ ତୁଳନାରେ ପ୍ରାୟ 10 ଲକ୍ଷ ପିମ୍ପୁଡ଼ି ଆମ ପୃଥିବୀରେ ବାସ କରୁଛନ୍ତି। ହାର୍ଭାର୍ଡ ଓ ଫ୍ଲୋରିଡା ବିଶ୍ୱବିଦ୍ୟାଳୟର ଅଧ୍ୟୟନ ମାଧ୍ୟମରେ ଜଣାଯାଇଛି ଯେ 130 ମିଲିୟନ୍ ବର୍ଷ ପୂର୍ବେ କ୍ରିଟେସିୟସ୍ ଅବଧି ମଧ୍ୟରେ ପିମ୍ପୁଡ଼ିମାନେ ପ୍ରଥମ ଥର ଦେଖାଦେଇଥିଲେ। ଆଣ୍ଟାର୍କଟିକା ମହାଦେଶ ଓ କେତେକାଂଶ ଦ୍ୱୀପକୁ ଛାଡ଼ିଦେଲେ ପ୍ରାୟ ପୃଥିବୀର ସମସ୍ତ ସ୍ଥାନରେ କେତେକ ବିଶିଷ୍ଟ ପ୍ରଜାତିର ପିମ୍ପୁଡ଼ି ଦେଖାଯାଆନ୍ତି। ଦକ୍ଷିଣ ଆଫ୍ରିକାରେ ମିଳୁଥିବା ଲାଲ ଆୟତିତ ପିମ୍ପୁଡ଼ିକୁ ପୃଥିବୀର ଅନ୍ୟ ସମସ୍ତ ସ୍ଥାନରେ ଆକ୍ରମଣକାରୀ ପ୍ରଜାତି ରୂପେ ବିବେଚନା କରାଯାଏ। ଏମାନେ ଆମ ପରିସଂସ୍ଥାର ଏକ ଅପରିହାର୍ଯ୍ୟ ଜୀବ। ଏମାନଙ୍କର କାନ କିମ୍ବା ଫୁସ୍ଫୁସ୍ ନଥାଏ। ଏମାନେ ଶୁଣିବା ପାଇଁ, କମ୍ପନ ଓ ଶ୍ୱାସକ୍ରିୟା କରିବା ପାଇଁ ଶ୍ୱାସରନ୍ଧ୍ରର ବ୍ୟବହାର କରିଥାନ୍ତି। ଏମାନେ ଭୋଜନର ସନ୍ଧାନ ଓ ଆଲାର୍ମ ସିଗ୍ନାଲ ସଙ୍କେତ ପାଇଁ କମ୍ପନର ସାହାଯ୍ୟ ନିଅନ୍ତି। ଅଧ୍ୟୟନରୁ ଜଣାଯାଇଛି ଯେ ପ୍ରଜନନ ନିମନ୍ତେ ପିମ୍ପୁଡ଼ିମାନେ ପାରମ୍ପରିକ ମାର୍ଗ ପରିବର୍ତ୍ତେ କ୍ଲୋନିଂ ମାଧ୍ୟମରେ ପ୍ରଜନନ ଆରମ୍ଭ କରିଦେଇଛନ୍ତି। ଏସିଆନ୍ ଜୁଲାହା ପିମ୍ପୁଡ଼ି ନିଜ ଶରୀରର ପ୍ରାୟ 100 ଗୁଣ ଓଜନ ପର୍ଯ୍ୟନ୍ତ ପରିବହନ କରିପାରନ୍ତି। ପିମ୍ପୁଡ଼ିମାନେ ଏଫିଡସ୍ ଜୀବମାନଙ୍କୁ ପାଳନ କରନ୍ତି ଏବଂ ଅନ୍ୟ ଭକ୍ଷକମାନଙ୍କଠାରୁ ସେମାନଙ୍କୁ ସୁରକ୍ଷିତ ରଖନ୍ତି। ପୋଲିଜସ୍ ଲ୍ୟୁସିଡସ୍ ପିମ୍ପୁଡ଼ି ଅନ୍ୟ କଲୋନୀର ପିମ୍ପୁଡ଼ିମାନଙ୍କୁ ଆକ୍ରମଣ କରନ୍ତି ଓ ସେମାନଙ୍କୁ କାମ କରାଇଥାନ୍ତି। ଏମାନେ ସବୁ କାର୍ଯ୍ୟକୁ ଏକାଠି ହୋଇ ସମାପ୍ତ କରନ୍ତି। ଏମାନଙ୍କ କଲୋନୀ ସୁରକ୍ଷା ନିମନ୍ତେ କେତେକ ସୈନିକ ପିମ୍ପୁଡ଼ି ଓ ଜଣେ ରାଣୀ ପିମ୍ପୁଡ଼ି ରହିଥାନ୍ତି। ଏମାନେ ବିଭିନ୍ନ କଠିନ ପରିବେଶରେ ନିଜକୁ ଖାପ ଖୁଆଇ ଚଳିପାରନ୍ତି। ଏହାର ସମସ୍ତ ଶ୍ରେୟ ତାଙ୍କର ଏହି ସଂଗଠନକୁ ଯାଇଥାଏ। ଏମାନେ ସାଧାରଣତଃ ଧାଡ଼ି ହୋଇ ଚାଲନ୍ତି, ନିଜର ପଥ କେବେ ବି ଭୁଲନ୍ତି ନାହିଁ, ବିଭିନ୍ନ ଅସୁବିଧାକୁ ମୁକାବିଲା କରି ଏକ ନୂତନ ପଥର ଆବିଷ୍କାର କରନ୍ତି, କଠିନ ପରିଶ୍ରମ କରନ୍ତି, ପିମ୍ପୁଡ଼ି ସମୂହର ଯତ୍ନ ନିଅନ୍ତି ଓ ଭବିଷ୍ୟତ ପାଇଁ ଖାଦ୍ୟ ସଞ୍ଚୟ କରି ରଖନ୍ତି। ଏଥିରୁ ଆମ ମଣିଷ ସମାଜକୁ ଦିଗ୍ଦର୍ଶନ ମିଳିଥାଏ ଯେ କିଭଳି ଭାବରେ ଆମେ ଆମର ଲକ୍ଷ୍ୟ ପଥରୁ ବିଚ୍ୟୁତ ନ ହୋଇ ସମସ୍ୟାର ସମ୍ମୁଖୀନ ହୋଇ ଜିତି ଏକ ନୂତନ ରାସ୍ତା ତିଆରି କରିବା, ନିଜର ପରିବାର ତଥା ସମାଜର ଯତ୍ନ ନେବା ଓ ଭବିଷ୍ୟତ ପ୍ରତି ଭାବିଚିନ୍ତି ସମସ୍ତ କାର୍ଯ୍ୟକୁ କରିବା ସହ ସଞ୍ଚୟ କରିବା। ଧନ୍ୟବାଦ, ନମସ୍କାର। ବା, ସମସ୍ତେ କେତେ ବଢିଆ କହିଲେ ରେ ପିଲେ। ହେଲେ ଯେହେତୁ ଆମର ଏଇଟା ଗୋଟିଏ ପ୍ରତିଯୋଗିତା, ଆମକୁ ତ ପ୍ରଥମ ଦ୍ୱିତୀୟ ତୃତୀୟ ବାଛିବାକୁ ପଡିବ। ଚାଲ ତେବେ ନମ୍ବର ସବୁ ମିଶେଇ ନେବା ଆଉ ଜାଣିନେବା କିଏ କୋଉ ସ୍ଥାନ ରଖିଛନ୍ତି। ଆଜିର ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହେଇଛନ୍ତି ନମ୍ରତା ମାଇତି।
ଦ୍ୱିତୀୟ ମୃଣ୍ମୟୀ ପ୍ରାମାଲିକ। ତୃତୀୟ ହେଉଛନ୍ତି ଶୁଭସ୍ମିତା ଚୈନୀ। ଏବେ ସମୟ ଆସିଛି ପିଲେ ପିମ୍ପୁଡ଼ି ଉପରେ ମଜା ଗୀତ ଗପ ଆଉ ଖେଳକୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମ ଶୁଣିବା। ଲେଖିଛନ୍ତି ସୌମିତ୍ର ଚାଟାର୍ଜୀ, ପ୍ରଯୋଜନା ଦୀପକ ସାମନ୍ତରାୟ, ସହଯୋଗିତା ମୃତ୍ୟୁଞ୍ଜୟ ସାମଲ। ସୁଇଟି, ତୁ କାଲି ପିଜୁଳି ଖାଇଥିଲୁ? ହଁ, କାଲି ବାପା ଆଣିଥିଲେ, ଆମ ଘରେ ସମସ୍ତେ ଖାଇଲେ, ମୁଁ ବି ଖାଇଲି। ଆଚ୍ଛା ନନ୍ଦା, କାଲି ତୁ କାଇଁ ସ୍କୁଲ ଆସିଲୁନୁ? କାଲି ନା ମୁଁ ବୁଲିବାକୁ ଯାଇଥିଲି, ଓ ମତେ ପିମ୍ପୁଡ଼ି ଗୁରା କାମୁଡ଼ି ଦେଲେଣି। ଆରେ ଆରେ, କଣ ହେଇଛି? ଏମିତି ସବୁ ପାଟି ତୁଣ୍ଡ କାଇଁ କରୁଛ? ଦିଦି ଦିଦି, ଏଇ ସେ କୋଣରେ ଯୋଉ ପିମ୍ପୁଡ଼ି ଧର ଲାଗିଛି ନା, ସେଇଥିରୁ ଆଣି ସୁଇଟି ମୋ ଉପରେ ଦି ଚାରିଟା ପିମ୍ପୁଡ଼ି ଛାଡ଼ି ଦେଇଛି। ଦେଖିଲୁ ଦେଖିଲୁ ଦିଦି, ସେ ପିମ୍ପୁଡ଼ି କେମିତି କାମୁଡ଼ି ଦେଲାରୁ ମୋ ଜଙ୍ଘ କେତେ ଫୁଲି ଗଲାଣି। ଆରେ ଦେଖି, ସତେ ତ ସିଏ ସୁଇଟି ସେମିତି କରନ୍ତି? ତମେ ସବୁ ପୁରା ସୁନା ପିଲା, ଆଉ କେବେ ଏମିତି କରିବନି, ବୁଝିଲ? ନାଇଁ ଦିଦି। ଆଚ୍ଛା ପିଲେ, କହିଲ ଦେଖି ସେ ପିମ୍ପୁଡ଼ି ମାନେ କୁଆଡ଼େ ଏମିତି ଧାର ବାନ୍ଧି ଚାଲିଛନ୍ତି, କହିପାରିବ? ନାଇଁ ଦିଦି। ଦିଦି ଦିଦି, ଧଳା ଧଳା ଟିକେ ଗୁଣ୍ଡ ଭଳିଆ କଣ ସବୁ ସେମାନେ ବୋଇ ନଉଛନ୍ତି? ହଁ, ସେସବୁ ସେମାନଙ୍କ ଖାଇବା ଜିନିଷ। ସେମାନଙ୍କ ବିଷୟରେ ଗପ ଗୀତ ସବୁ ଶୁଣିବ? ହଁ ଦିଦି। ହଉ ଶୁଣ ତାହେଲେ। ଆଚ୍ଛା କହିଲ ଦେଖି, ପିମ୍ପୁଡ଼ିଙ୍କ ଗୀତ କେମିତି ଲାଗିଲା? ପିମ୍ପୁଡ଼ିଙ୍କ ଗୀତ ଭାରି ବଢ଼ିଆ ଲାଗିଲା ଦିଦି। ହଁ, ତମେ ତା ସାଙ୍ଗରେ ଲାଗିଲ ବୋଲି ନା ସିଏ ତମକୁ ଏମିତି କାମୁଡ଼ି ଦେଲା, ବୁଝିଲ? ହଁ ଦିଦି। ଦିଦି, ଆଗେ ଆମେ ତାଙ୍କ ବିଷୟରେ ଗୋଟେ ଗପ ଶୁଣିବୁ। ନିଶ୍ଚୟ ଶୁଣିବ, ଇଏ ବି ସେମିତି ଭାରି ବଢ଼ିଆ ଗପ। ନାଲି ଟୁକୁ ଟୁକୁ ପିମ୍ପୁଡ଼ିଟି ଥାଏ,
ଝିଣ୍ଟିକାଟିଏ ତାର ଭାରି ସାଙ୍ଗ। ଆଚ୍ଛା ଝିଣ୍ଟିକା ତମେ ଦେଖିଛ କେମିତିଆ ରଙ୍ଗ କହିଲ? ପିମ୍ପୁଡ଼ିଟିଏ ଡୌଲ ଡାଉଲ ଯେମିତି, କାମିକା ବି ସେମିତି, ଭାରି ଶାନ୍ତ ଶିଷ୍ଟ। ଝିଣ୍ଟିକାଟି ବି ଦେଖିବାକୁ ଭାରି ସୁନ୍ଦର, ହେଲେ ଟିକେ ଚଗଲା, କୁକୁରୁ ଫୁକୁରୁ ହୋଇ ଖାଲି ଏଠୁ ସେଠୁ ସେଠୁ ଏଠୁ ଏମିତି ଡେଇଁ ବୁଲେ, ଗୀତ ଗାଏ, ମଜା କରେ। ଖୁସି ମନରେ ପିମ୍ପୁଡ଼ିକୁ ବେଳେବେଳେ କହେ, କ'ଣ କହେ କହିଲ? ପିମ୍ପୁଡ଼ି ଭାଇରେ ପିମ୍ପୁଡ଼ି ଭାଇ, ତୋର ମୋର ଏମିତି ସାଙ୍ଗ କୋଉଠି ଆଉ ନାହିଁ। ପିମ୍ପୁଡ଼ି କିନ୍ତୁ ସବୁବେଳେ ଝିଣ୍ଟିକାକୁ କହେ, କ'ଣ କହେ କହିଲ? ଝିଣ୍ଟିକା ଭାଇରେ ଝିଣ୍ଟିକା ଭାଇ, ମୁଁ ବି ଚାହିଁଲେ ତୋ ପରିକା ଖୁସିରେ ପାରନ୍ତି ରହି, ହେଲେ ଆଗକୁ ଟିକେ ଚାହା, ବସିଲେ ଏବେ ବର୍ଷା ଦିନେ ହେବେନି କେହି ସାହା। ବୁଝିଲୁ, ଆଜି ସିନା ସହଜରେ ତତେ ଖାଇବାକୁ ମିଳିଯାଉଛି, ହେଲେ ବର୍ଷା ଆସିଲେ ଯୋଉ ଘଡ଼ଘଡ଼ି, ଯୋଉ ବିଜୁଳି, ଚାରିଆଡ଼େ ଯୋଉ ପାଣି, ସେଥିରେ ତୁ ବାହାରକୁ ଯିବୁ କେମିତି? ଖାଇବା ଜିନିଷ ପାଇବୁ କୋଉଠୁ? ଅବିକା ବସି ଖେଳି ଯୋଉ ମଜା କରୁଛୁ, ଭବିଷ୍ୟତ ପାଇଁ ଖାଇବାର ଯୋଗାଡ଼ କରି ରଖୁନୁ। ସେ କଥା ଶୁଣି ଝିଣ୍ଟିକା ତାକୁ ପୁଣି କହେ, ଆରେ ଯାମ, ଏମିତିରେ ଯୋଉ ମଜା ନା ଆଉ, ସେତେବେଳକା କଥା ପରେ ଦେଖାଯିବ। ଆରେ କାଲି ପାଇଁ ଆଜିଠୁ ମିଛରେ କାହିଁକି ମୁଣ୍ଡ ଖେଳେଇବି? ମୁଁ କଣ ତୋ ପରିକା ବୋକା ହେଇଛି? ଯେତେବେଳେ ଦେଖ କାମ ଆଉ କାମ, ଟିକେ ମଜା କରିବାକୁ ତୋ ପାଖରେ ସମୟ ନାହିଁ। ଦେଖାହେଲେ ମଝିରେ ଯା ଖାଲି ଦଣ୍ଡେ କଥା କହୁଛୁ, ନହେଲେ ନାହିଁ। ଦେଖ ତୁମ କଥା ମାନ, ଆ ସାଥି ହେଇ ଖେଳିବା ବୁଲିବା। ଆରେ ଆ ନା। ସେଇଠୁ ପିମ୍ପୁଡ଼ି କହେ, ନାଇଁ ନାଇଁ, ତୁ ଭୁଲ କରୁଛୁ ଝିଣ୍ଟିକା, ହଇରାଣ ହେଲେ ବଳେ ବୁଝିବୁ ଯେ। ଏହା କହି ପିମ୍ପୁଡ଼ି ତା କାମରେ ଚାଲିଯାଏ, ଝିଣ୍ଟିକା ତାର ଡେଇଁ ଡେଇଁ ଚାଲିଯାଏ, ଏଠୁ ସେଠିକି, ଏ ଗଛରୁ ସେ ଗଛ, ଏ ଡାଳରୁ ସେ ଡାଳକୁ ବୁଲେ। କିଏ? ଝିଣ୍ଟିକା। ଏମିତି କିଛି ଦିନ ଗଲା ପରେ ବର୍ଷା ଦିନ ଆସିଗଲା। ଯୋଉ ପବନ, ଯୋଉ ବିଜୁଳି, ଏରେ ବାପରେ, ଦେହ ତ ଶୀତ ଉଠୁଥାଏ ଆଉ। ଆଉ ସେ ଯୋଉ ବର୍ଷା ପିଲାମାନେ ଲାଗିଲା, ସେ ବର୍ଷା ସାତ ଆଠ ଦିନ ଧରି ଚାଲିଲା ଆଉ। ତା ମଝିରେ ଘଡ଼ଘଡ଼ି, ସେ ପବନ ସମସ୍ତଙ୍କ ମନକୁ ଚମକେଇ ଦେଉଥାଏ। ପିମ୍ପୁଡ଼ି କିନ୍ତୁ ଚାଲା କରିଛି, ସେ କ'ଣ କରିଛି? ସେ ଆଗରୁ ସତର୍କ ହେଇଯାଇଥାଏ, ତେଣୁ ଆଗରୁ ସାଇତି ରଖିଥିବା ଖାଇବା ଜିନିଷକୁ ଆରାମରେ ସେ ଖାଉଥାଏ। ବର୍ଷାରେ ବାହାରକୁ ଯିବା ଦରକାର ନାହିଁ, ହେଲେ ସିଆଡ଼େ ବିଚରା ଝିଣ୍ଟିକାର ଅବସ୍ଥା କହିଲେ ନ ସରେ। ତା ପାଖରେ ତ ପିଲାମାନେ ଖାଇବାକୁ କିଛି ନାହିଁ, ଭୋକରେ ତାର ପେଟ ଯାଇ ବିଚରା ପିଠି ଲାଗଲାଣି, ଭାରି କଷ୍ଟ ପାଉଥାଏ। ଇଆଡ଼େ ମୂଷଳଧାରାରେ ବର୍ଷା ଚାଲିଛି, ସେ ବାହାରକୁ ଯିବ ବା କେମିତି? ଆଉ ଗଲେ ବି ଖାଇବାକୁ ପାଇବ କେଉଁଠୁ? ଏତିକି ବେଳେ ତାର ମନେ ପଡ଼ିଗଲା ତାର ସାଙ୍ଗ କଥା। କା କଥା କହିଲ? ପିମ୍ପୁଡ଼ି କଥା ତାର ମନେ ପଡ଼ିଗଲା। ସେ ମନେ ମନେ ଭାବିଲା, ଆରେ ସତରେ ତ ପିମ୍ପୁଡ଼ି ସେଦିନ ସତ କଥା କହୁଥିଲା, ବର୍ଷା ଦିନ ପାଇଁ ଆଗରୁ ଖାଇବାର ଯୋଗାଡ଼ କରି ରଖିଥିଲେ ତାକୁ ଆଜି ଦଶା ଭୋଗିବାକୁ ପଡ଼ିନଥାନ୍ତା। ଶେଷକୁ ସେ କ'ଣ କଲା? ସେ ଠିକ କଲା ପିମ୍ପୁଡ଼ି ପାଖକୁ ଯିବ, ତା ପାଖକୁ ଗଲେ ନିଶ୍ଚୟ ଖାଇବାକୁ ମିଳିବ। ଏକଥା ସେ ଚିନ୍ତା କରି ବରଷାରେ ବିଚରା ଜୁଡ଼ୁ ସୁଡ଼ୁ ଜୁଡ଼ୁ ସୁଡ଼ୁ ହୋଇ ପିମ୍ପୁଡ଼ି ପାଖରେ ପହଞ୍ଚିଗଲା। ସେଠି ଯାଇକରି ଝିଣ୍ଟିକା ପିମ୍ପୁଡ଼ିକୁ କହିଲା, ପିମ୍ପୁଡ଼ି ଭାଇରେ ପିମ୍ପୁଡ଼ି ଭାଇ, ତୋ କଥା ସେଦିନ ମାନିଥିଲେ ଆଜି ଭୋକରେ ଏମିତି କାନ୍ଦନ୍ତି ନାହିଁ, ଯା ତ ହେବାର ହେଲାଣି, ଯାହା କ ପଛେ ଖାଇବାକୁ ଦେ, ଭୋକରେ ମୁଁ ଅଧା ମଲିଣି। ଝିଣ୍ଟିକା ଏମିତି କହି କାନ୍ଦିଲା। ସାଙ୍ଗର ଏମିତିକା ଅବସ୍ଥା ଦେଖି ପିମ୍ପୁଡ଼ି ମନରେ ଭାରି ଦୟା ହେଲା। ସେ କ'ଣ କଲା? ତା ପାଖରେ ଯୋଉ ସବୁ ଖାଇବା ଜିନିଷ ସାଇତି ରଖିଥିଲା ତା ଦେହରୁ ଝିଣ୍ଟିକାକୁ ବି ଖାଇବାକୁ ଦେଲା, ଦିହେ ପେଟ ଭରି ଖାଇଲେ। ସେଇଦିନଠୁ ଝିଣ୍ଟିକା ପିମ୍ପୁଡ଼ି ପାଖରେ ଶପଥ କଲା,
ଆଉ କେବେ ବି ଅଯଥାରେ ଡେଇଁ ବୁଲି ସେ ସମୟ ନଷ୍ଟ କରିବ ନାହିଁ। କାଲି ପାଇଁ ଆଜିଠୁ କାମ କରିବ। ଭାରି ବଢିଆ ଲାଗିଲା ଦିଦି। ହଁ ଶୁଣିଲ ତ, ସେଇଥିପାଇଁ ପୁରା କଥାରେ ଅଛି, କାଲିକା କାମ ଆଜି କର ଆଉ ଆଜିକା କାମ ଏଇଲେ କର। ଆଚ୍ଛା, ପିମ୍ପୁଡ଼ି ବିଷୟରେ ଗପ ତ ଶୁଣିଲ, ଗୀତ ବି ଶୁଣିଲ, ଏଥର କ'ଣ କରିବା କହିଲ? ଖେଳିବୁ। ଖେଳିବ ତାହେଲେ? ନାଇଁ, ଠିକ ଅଛି, ସମସ୍ତେ ତାହେଲେ ଆଗ ଧାଡ଼ି କରି ଛିଡ଼ା ହେଇଯାଅ। ନାଇଁ ନାଇଁ, ଗୋଟେ ଧାଡ଼ିରେ। ହଁ, ଏଥର ମୁଁ ଯେମିତି ନଇ ନଇ ହାତ ସାମ୍ନାକୁ କରି ଟିକେ ଏପଟ ସେପଟ ହେଇ ଚାଲିବି, ସମସ୍ତେ ମୋ ପଛରେ ଠିକ ସେମିତି ଚାଲିବ, ବୁଝିଲ? ହଁ ଦିଦି। ସେମିତି ନୁହେଁ ମୁନା, ମୁଁ ଯେମିତି କରୁଛି ଠିକ ସେମିତି। ହଁ, ସମସ୍ତେ ଧାଡ଼ିରେ ଛିଡ଼ା ହେଲ ତ? ହଁ ଦିଦି। ଏଥର ତାହେଲେ ଖେଳ ଆରମ୍ଭ କରିବା। ସବୁରି ଘରେ ଥାଏ, ସବୁରି ଘରେ ଥାଏ, ନାଲି ଟୁକୁ ଟୁକୁ ଦିହତ ତାର, ନାଲି ଟୁକୁ ଟୁକୁ ଦିହତ ତାର, ପିମ୍ପୁଡ଼ି ପରାସି, ପିମ୍ପୁଡ଼ି ପରାସି। ବୁଝିଲ ପିଲେ, ଏଇ ପିମ୍ପୁଡ଼ିଙ୍କର ନା ଗୋଟେ ରାଣୀ ଥାଏ, ଏଇ ସ୍ୱିଟି ତୁ ଆମ ଝିକି ଏଇଠିକି। ହେଲେ ଇଏ ହେଉଛି ରାଣୀ ପିମ୍ପୁଡ଼ି, ଏଥର ତମେ ସମସ୍ତେ ତା ଚାରିପଟେ ଗୋଲ ହେଇ ଧାଡ଼ିରେ ବୁଲି ବୁଲି ଖେଳ। ପିମ୍ପୁଡ଼ି ଭିତରେ ରାଣୀ, ପିମ୍ପୁଡ଼ି ଭିତରେ ରାଣୀ, ଜଣେ କିଏ ତାକୁ ଆଉ କିଏ ପୁଣି, ଜଣେ କିଏ ତାକୁ ଆଉ କିଏ ପୁଣି, ଖାଇବାର ଖୋଜି ଆଣି, ଖାଇବାର ଖୋଜି ଆଣି। ହଁ ସେମିତି, ଠିକ ଅଛି। ଚତୁର ସେମାନେ ଭାରି, ଚତୁର ସେମାନେ ଭାରି, ଦୂରରେ ଥାଇବି ଖାଇବା ବାସନା, ଦୂରରେ ଥାଇବି ଖାଇବା ବାସନା, ପାଆନ୍ତି ଝଟ କରି, ପାଆନ୍ତି ଝଟ କରି। ବାଃ ବଢିଆ ଖେଳୁଛ ତ। ଧାଡ଼ି କରି ଥିରି ଥିରି, ଧାଡ଼ି କରି ଥିରି ଥିରି, ପଛକୁ ପଛକୁ ଚାଲନ୍ତି ଯେମିତି, ପଛକୁ ପଛକୁ ଚାଲନ୍ତି ଯେମିତି, ଦେଖି ଲାଗେ ଖୁସି ଭାରି, ଦେଖି ଲାଗେ ଖୁସି ଭାରି, ଦେଖି ଲାଗେ ଖୁସି ଭାରି, ଦେଖି ଲାଗେ ଖୁସି ଭାରି। ଆଚ୍ଛା ପିଲେ, ତମେ ତ ପିମ୍ପୁଡ଼ି ବିଷୟରେ ଏତେ କଥା କହିଲ, ମଜା ଗୀତ ଗପ ବି ଶୁଣିଲ ଆଉ ଖେଳ ବି ଖେଳିଲ, ହେଲେ ଏତେ ସବୁ କଲା ପରେ ପିମ୍ପୁଡ଼ି ବିଷୟରେ ଆଉ କିଛି ଅଧିକା ଜାଣିଲ? ଅପା, ମୁଁ ଜାଣିଲି ଯେ ପିମ୍ପୁଡ଼ି ମାନେ ଭାରି କାମିକା ଏବଂ ଶାନ୍ତଶିଷ୍ଟ। ଆଉ ନମ୍ରତା ତମେ? ଅପା, ମୁଁ ଜାଣିଲି ଯେ ପିମ୍ପୁଡ଼ି କୌଣସି କ୍ଷତି କରେ ନାହିଁ। ପିମ୍ପୁଡ଼ି କାହାର କ୍ଷତି କରନ୍ତିନି, କିନ୍ତୁ ତାଙ୍କ ସହିତ ଯଦି ଲାଗିବ ତାହେଲେ ସେ ରୁଟ୍ କିନା କାମୁଡ଼ି ଦିଅନ୍ତି। ନାଇଁ ହଁ ଅପା। ମୃଣ୍ମୟୀ, ତମେ କଣ ଜାଣିଲ କହିଲ ଦେଖି? ଅପା, ମୁଁ ଜାଣିଲି ଯେ ପିମ୍ପୁଡ଼ି ମାନେ ଯେଉଁଠି ରୁହନ୍ତି ସେଇ ସ୍ଥାନଟି ଛୋଟ ହୋଇଥାଏ, ଏବଂ ସେମାନଙ୍କର ପ୍ରବେଶ ଦ୍ୱାର ମଧ୍ୟ ଛୋଟ ହୁଏ। ପିମ୍ପୁଡ଼ିଙ୍କ ଘର ସିନା ଛୋଟ, ହେଲେ ତାଙ୍କ ମନ ବହୁତ ବଡ଼ରେ ପିଲେ। ସବୁବେଳେ ସବୁ ଜାଗାକୁ ସେମାନେ ଏକା ସାଙ୍ଗରେ ଯାଆନ୍ତି, ଧାଡ଼ି ହେଇକି ଯାଆନ୍ତି, ଶୃଙ୍ଖଳିତ ଭାବରେ ଯାଆନ୍ତି, ଏବଂ ଛୋଟ ଜୀବଟିଏ ହେଲେ ମଧ୍ୟ ପିମ୍ପୁଡ଼ିଠୁ ଆମେ କେତେ କଥା ଶିଖିବାର ଅଛି। ଏବେ ଚାଲ ଶୁଣିବା ପିମ୍ପୁଡ଼ି ସମ୍ପର୍କରେ ତଥ୍ୟ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ନେଇ କିଛି ଖବର। ଖବର ପରିବେଷଣ କରିବେ ଆଜିର ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ପ୍ରତିଯୋଗୀ ନମ୍ରତା ମାଇତି। ନମସ୍କାର, ମୁଁ ନମ୍ରତା ମାଇତି, ଶିଶୁ ଭାରତୀ ଉଚ୍ଚ ବିଦ୍ୟାଳୟ ତଳତେଲେଙ୍ଗା ବଜାର କଟକର ଛାତ୍ରୀ।
ପିମ୍ପୁଡ଼ି ଉପରେ ତଥ୍ୟ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ନେଇ କିଛି ଖବର ପରିବେଷଣ କରିବାକୁ ଯାଉଛି। ପିମ୍ପୁଡ଼ି ହେଉଛି ଏକ ସାମାଜିକ କୀଟ ଯେଉଁମାନେ କି ଉପନିବେଶରେ ବାସ କରନ୍ତି। ପିମ୍ପୁଡ଼ିମାନଙ୍କର କାନ ନାହିଁ ଏବଂ ସେମାନଙ୍କ ମଧ୍ୟରୁ କେତେକଙ୍କର ଆଖି ନାହିଁ। ଆଣ୍ଟାର୍କଟିକା ବ୍ୟତୀତ ପ୍ରତ୍ୟେକ ମାଳଦ୍ୱୀପରେ ପିମ୍ପୁଡ଼ି ଦେଖିବାକୁ ମିଳନ୍ତି। ଏ ଯାବତ୍ ମିଳିଥିବା ସବୁଠାରୁ ବଡ଼ ପିମ୍ପୁଡ଼ିର ବସା ହେଉଛି 3,700 ମାଇଲ ଚଉଡ଼ା। ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ପୃଥିବୀରେ ପ୍ରାୟ 20 କ୍ୱାଡ୍ରିଲିୟନ ପିମ୍ପୁଡ଼ି ବାସ କରନ୍ତି। ପିମ୍ପୁଡ଼ିମାନଙ୍କର ଅସାଧାରଣ ଗନ୍ଧ ବାରିବାର ଶକ୍ତି ରହିଛି। କେତେକ ପ୍ରଜାତିର ପିମ୍ପୁଡ଼ିର 3 ସରଳ ଆଲୋକ ଚିହ୍ନଟକାରୀ ଆଖି ଅଛି ଯାହାକୁ ଓସେଲି କୁହାଯାଏ, ଯାହା ସେମାନଙ୍କୁ ଯୌଗିକ ଆଖି ବ୍ୟତୀତ ଉଡ଼ିବା ଏବଂ ଦିଗ ନିରୂପଣ କରିବାରେ ସାହାଯ୍ୟ କରେ। ଏଇଠି ରଖୁଛି ଆଜିର ଖବର, ନମସ୍କାର। ପିଲାଏ, ତମେ ତ ଜାଣିଛ ପ୍ରତ୍ୟେକ ଥର ଆମେ ତମକୁ ଗୋଟିଏ ପ୍ରଶ୍ନ ପଚାରିଥାଉ ଆଉ ତମେ ତାର ଉତ୍ତର ଆମକୁ ମେଲ୍ ଏବଂ ଚିଠି ଦ୍ୱାରା ଜଣାଇଥାଉ। ଗତଥରର ପ୍ରଶ୍ନ ଥିଲା, ପୃଥିବୀରେ ସବୁଠାରୁ ଅଧିକ ତେନ୍ତୁଳି ରପ୍ତାନୀ କରୁଥିବା ରାଷ୍ଟ୍ର କିଏ। ଉତ୍ତରଟି ହେଲା, ପୃଥିବୀରେ ସବୁଠାରୁ ଅଧିକ ତେନ୍ତୁଳି ରପ୍ତାନୀ କରୁଥିବା ରାଷ୍ଟ୍ର ହେଲା ଭାରତ। ସଠିକ ଉତ୍ତରଟି ଆମକୁ ଚିଠି ଯୋଗେ ଲେଖି ଜଣାଇଛନ୍ତି ରମେଶ ଚନ୍ଦ୍ର ବେହେରା ଆୟତପୁର କଟକରୁ, ଦିବ୍ୟଲୋଚନ ଭାରିମଲ, ପ୍ରମିଳା ଭାରିମଲ, ସୌମ୍ୟା ପ୍ରିୟଦର୍ଶିନୀ ଭାରିମଲ, ଅଙ୍କିତ କୁମାର ଭାରିମଲ, ମୋଟା ଜଙ୍କିଆ ଖୋର୍ଦ୍ଧାରୁ, ବସନ୍ତ କୁମାର ବାରିକ, ଶ୍ରୀମତୀ ସୁଲୋଚନା ବାରିକ, କୁମାର ଅଭିଷେକ ବାରିକ, ସୁଶ୍ରୀ ଅଭିଲିପ୍ସା ବାରିକ, କଣାପସି କେନ୍ଦୁଝରରୁ, ସୂର୍ଯ୍ୟମଣି ନାଥ ହାତୀବାରୀ ସୁକିନ୍ଦା ଯାଜପୁରରୁ, ଗୀତା ଦାସ ଅନ୍ତର୍ଗଡ଼ ଶ୍ରୀ ବଳଦେବଜୀଉ କେନ୍ଦ୍ରାପଡ଼ାରୁ, ରିକି ଇଚ୍ଛାପୁର କେନ୍ଦ୍ରାପଡ଼ାରୁ, ସ୍ୱର୍ଣ୍ଣଲତା ସାହୁ ବାଲିଆ ଡେରାବିସ୍ କେନ୍ଦ୍ରାପଡ଼ାରୁ, ନିଗମାନନ୍ଦ ପଟ୍ଟନାୟକ ମହତାବ ରୋଡ କଟକରୁ, ହୃଷିକେଶ ଚାନ୍ଦ ଆନନ୍ଦପୁର କେଉଁଝରରୁ, ଏବଂ ସୌମ୍ୟରଞ୍ଜନ ସୁକାନ୍ତି, ସୋନି, ନରେନ୍ଦ୍ର, ସୋନାଲି, ଲିଜା, ଗୁଡୁ, ଚିକୁ, ବୁବୁନା, ଅରଖପାଟନା, ଆଠଗଡ଼, କଟକରୁ। ପିଲାଏ, ଆମେ ସବୁଥର କହି ରଖୁଛୁ ଯେ ତମଠୁ ଆମେ ଆହୁରି ଅଧିକ ଉତ୍ତର ଆଶା କରୁଛୁ, ଏବଂ ଚିଠି ଦ୍ୱାରା ଆମେ ତ କିଛି ଉତ୍ତର ପାଉଛୁ କିନ୍ତୁ ମେଲ୍ ଯୋଗେ ଆମେ ବହୁତ କମ୍ ଉତ୍ତର ପାଉଛୁ, ଏବଂ ଆମେ ଆଶା କରୁଛୁ ଯେ ଏଇ ଅଧ୍ୟାୟ ଶେଷର ପ୍ରଶ୍ନ ଶୁଣି ଏହାର ଉତ୍ତର ମେଲ୍ ଯୋଗେ ତମେ ଆମକୁ ନିଶ୍ଚୟ ଅଧିକା ସଂଖ୍ୟାରେ ପଠେଇବ। ଏଥରର ପ୍ରଶ୍ନ ହେଲା, ପୃଥିବୀର ସବୁଠାରୁ ବୃହତ୍ତମ ପିମ୍ପୁଡ଼ିର ନାଁ କ'ଣ। ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀର ସବୁଠାରୁ ବୃହତ୍ତମ ପିମ୍ପୁଡ଼ିର ନାଁ କ'ଣ। ଉତ୍ତରଟି ତମେ ଆମକୁ ଚିଠି ଦ୍ୱାରା କିମ୍ବା ମେଲ୍ ଦ୍ୱାରା ଜଣାଇପାରିବ। ଆମକୁ ଚିଠି ପଠାଇବାର ଠିକଣା ହେଲା କଳିକା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ ଆକାଶବାଣୀ କଟକ 7530001, ଏବଂ ଆମର ମେଲ୍ ଆଇଡି ହେଲା aircottak@gmail.com। ତା ଛଡ଼ା ୟୁଟ୍ୟୁବ୍ରେ ଲଗ୍ଇନ୍ କରି ଆମର ଏହି କାର୍ଯ୍ୟକ୍ରମକୁ ଆଉ ଥରେ ଶୁଣିବାକୁ ଭୁଲିବନି ରେ ପିଲେ, ଏବଂ ତମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ତ ନିଶ୍ଚୟ କରୁଥିବ। ଯଦି ନ କରିଛ ତେବେ ଆଜି ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଇଡି ହେଲା ଅଲ୍ ଇଣ୍ଡିଆ ରେଡିଓ କଟକ, ଏବଂ ଜାତୀୟ ସ୍ତରରେ ପ୍ରସାର ଭାରତୀ କିଡ୍ସ ଓଡ଼ିଆ ଚ୍ୟାନେଲ୍। ଆଜିର କାର୍ଯ୍ୟକ୍ରମକୁ ତେବେ ଏଇଠି ରଖିବା। କାର୍ଯ୍ୟକ୍ରମଟିର ପ୍ରଯୋଜନା କରିଥିଲେ ସୁମିତ୍ରା ମହାପାତ୍ର, ଏବଂ ଉପସ୍ଥାପନାରେ ଥିଲି ମୁଁ ତୁମର ଇନା ଅପା।